ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel SBM Story Talk. ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଜିକା ଭିଡ଼ିଓ ହେଉଛି ମହାରାଷ୍ଟ୍ରର ଶନି ସିଙ୍ଗାପୁର ଉପରେ। ତ ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶନି ସିଙ୍ଗାପୁରର ପୁରା ମନ୍ଦିର। ଏଇଟା ହେଉଛି ତା'ର ଏଣ୍ଟ୍ରି। ଆମେ ଏଇପଟରେ ଏଣ୍ଟ୍ରି ହିଁ କରିଥିଲୁ। ଦେନ୍ ଏଣ୍ଟ୍ରି କରୁ କରୁ ଆମେ ଫୁଲ ଆଉ ଯାହା ବି ପୂଜାର ସାମଗ୍ରୀ ସବୁ କିଣି ନେଇଯାଇଥିଲୁ। ଏଣ୍ଟ୍ରି କଲାବେଳେ ଏମିତି ଗୋଟେ ତ୍ରିଶୂଳ ଆପଣ ଦେଖିପାରିବେ, ଯେଉଁଠିକି ଆପଣ ଯାହା ନେଇଥିବେ କଳାର କପଡ଼ା, ସେଇଠି ଚଢ଼େଇ ପାରିବେ। ଆଉ ଯାହା ପତ୍ରର ସେ ହାର ନେଇଥିବେ, ସେଇଟା ଓସ୍ତ ପତ୍ର ମେ ବି ଥିଲା, ତ ତାକୁ ଆପଣ ଏଇଠି ଚଢ଼େଇ ପାରିବେ। ଯେମିତିକି ଆମେ ତାଙ୍କର ମୋର ଆମେ 2 ଜଣ ଚଢ଼ଉଛୁ। ଦେନ୍ ଆପଣ ଏଇଠି ଯାହା ବି ନଡ଼ିଆ ନେଇଥିବେ ଭୋଗ ପାଇଁ, ସେଇଟା ଏଇଠି ହିଁ ଆପଣ ରଖିକି ଯାଇପାରିବେ। ଦେନ୍ ଏଇଟା ହେଉଛି ତା'ର ଏଣ୍ଟ୍ରିର ଏଟା। ଯାଉ ସେଦିନ ଭିଡ଼ ଜମା ବି ନଥିଲା। ଆମେ ମର୍ଣ୍ଣିଂରୁ ପଳେଇଥିଲୁ, ଭିଡ଼ ଜମା ବି ନଥିଲା, ତ ଲାଇନ୍ ଦେବାକୁ ପଡ଼ିନଥିଲା। ଆମର ମାନେ ହୋପ୍ ଥିଲା କି ଜଲ୍ଦି ଦର୍ଶନ ହେଇଯିବ ବୋଲି, ଆଉ ସେଇଆ ହିଁ ହେଇଥିଲା। ତ ଏଇଠି ଆମେ ଏଣ୍ଟ୍ରି କଲା ବେଳେ ଏଇଠି ଅଛି ତାଙ୍କର ଛଣା ଜାଲି ପୁରା ଅଛି, ଯେମିତିକି ତେଲ। ଆପଣ ଯେମିତି ଜାଣିଥିବେ, ଶନିଙ୍କର ପ୍ରିୟ ତେଲ ଯେଉଁଟାକି ସୋରିଷ ତେଲ, ତାଙ୍କ ପାଖରେ ଲାଗି ହୁଏ। ତ ଏଇଠି ଆମେ ସୋରିଷ ତେଲ ନେଇଥିଲୁ। ଏଇଠି ଆପଣ ସେଠି ଢାଳିଲେ ଡାଇରେକ୍ଟ ଏଠି ଛଣା ହେଇକିରି ଶନିଙ୍କ, ଶନି ଦେବତାଙ୍କ ମୁଣ୍ଡ ପାଖରେ ଗୋଟେ କଳସ ଟାଇପ୍ର ଅଛି, ସେଇଠି ହିଁ ବାହାରେ ଯାଇକି କନେକ୍ସନ୍ ଅଛି। ତ ସେଇଠୁ ଡ୍ରପ୍ ଡ୍ରପ୍ ହେଇ ପଡ଼େ। ତ ଆପଣ ଡାଇରେକ୍ଟ ସେଠି ନେଇକି ଢାଳି ପାରିବେନି। ତ ଏମିତି ସେ ବଟଲ୍ରେ ଆମେ ତେଲ ଢାଳିଦେଲୁ। ଦେନ୍ ମୁଁ ଢାଳିଲା ପରେ ମୋ ହଜବେଣ୍ଡ ବି ଢାଳିଦେଲେ। ତାପରେ ଏଠି କିଛି ଆମ ଓଡ଼ିଶାର ମନ୍ଦିର ଭଳିଆ କୌଣସି ବ୍ରାହ୍ମଣ କି କୌଣସି ନନା ନାହାନ୍ତି ଯିଏକି ପୂଜା କରିବେ। ଏଠି ଆପଣଙ୍କୁ ସେଲ୍ଫ ସର୍ଭିସ୍, ଯାହା ବି ଆପଣ ନେଇଥିବେ ନିଜେ ଚଢ଼େଇ ପାରିବେ। ତେଲ ସେଠି ଢାଳିଲା ପରେ ଏଇଠି ଶନିଙ୍କର ପାଦ ଥିଲା, ତ ସେଠି ଆମେ ମୁଁ ଫୁଲ ସଜେଇ ଦେଉଥିଲି। ଆଉ ସେଠି ଯିଏ ଦୋକାନୀ ଦେଇଥିଲେ ଭୋଗ, ସେ ଆମକୁ କହିଥିଲେ କେମିତି କେମିତି ପୂଜା କରିବାର ଅଛି। ସେମିତି ସେମିତି ଆମେ ପୂଜା କରିଥିଲୁ। ଯେମିତିକି ତା ଭିତରେ ଗୋଟେ ଧାଗା ଦେଇଥିଲେ ଗୋଟେ ବାନ୍ଧିବା ପାଇଁ, ଆଉ ଗୋଟେ ଦେଇଥିଲେ ଯେମିତିକି ଶନି ଯନ୍ତ୍ର। ତାକୁ ଆପଣ ଚାହିଁଲେ ଟଚ୍ କରିକି ସେଠି ରଖିଦେଇ ପାରିବେ, ନାହିଁ ତ ଆପଣ ନେଇ ଆସିପାରିବେ, ଯେଉଁଟାକି ମୁଁ ନେଇ ଆସିଥିଲି। ଦେନ୍ ଏଠି ପୂଜା ସରିଲା ପରେ ଦେନ୍ ଆମେ କ'ଣ କଲୁ ନା ସେପଟକୁ ଯାଇଥିଲୁ। ହଁ, ଏଇଠିକି ଯେମିତିକି ମୁଁ ଟଚ୍ କରିକି ତାକୁ ଆଣୁଥିଲି, କାରଣ ଆମର ଦୁଇପଟ ସାଇଡ଼୍ରେ, ମୋ ବାପା ଘର ସାଇଡ଼୍, ମୋ ଶାଶୁଘର ସାଇଡ଼୍ରେ ଶନି ମେଳା ହୁଏ। ତ ସେଠି କାମରେ ଆସିବ ବୋଲି ମୁଁ ନେଇ ଆସିଥିଲି। ଏଠି ଯେମିତିକି ଅଛି ଗୌରୀ ହବନ କୁଣ୍ଡ। ଯାହା ବି ଆପଣ ଧୂପ ନେଇଥିବେ ଆଉ ଆପଣ ସେଇଠି ହିଁ ଲଗେଇବେ, ହବନ କୁଣ୍ଡରେ ହିଁ ଲଗେଇବେ। ସେଠି ଆଉ କେଉଁଠି ସେମିତି ଷ୍ଟାଣ୍ଡ ନାହିଁ ଯେମିତିକି ଲଗେଇବା ପାଇଁ। ହବନ କୁଣ୍ଡରେ ଯେମିତି ଦେଖିପାରିବେ, ଅଲଗା ଲୋକମାନେ ବି ଲଗେଇଛନ୍ତି, ଆପଣ ସେଇଠି ହିଁ ଲଗେଇବେ। ଏଠି ଯେମିତି ଦେଖିପାରୁଥିବେ, ଛୋଟ ଛୋଟ ଗୋବରରେ ଯେଉଁ ଘଷି, ସେଠି ବି ଆପଣ ଦେଇପାରିବେ। ଏଇଠିକି ଯେମିତି ପୁରା ଦେଖେଇ ଦେଉଛି ବୁଲେଇକିରି। ହଁ, ଏଇଠି 10 ଟଙ୍କାରେ ଗୋଟେ ପ୍ୟାକେଟ୍ ଘଷି ମିଳୁଥିଲା, ବହୁତ ଛୋଟ ସାଇଜ୍ର। ଯେମିତିକି ଦେଖିପାରୁଥିବେ, ପୁରା ଛୋଟ ସାଇଜ୍। ସେଇଠୁ ଆମେ ଆଣିଲୁ। ସେଇଟା ଚିରିଲା ବେଳେ ମୁଁ ମୋ ହଜବେଣ୍ଡକୁ କହୁଥିଲି ଯେ ଆମ ଗାଁରେ ତ ବହୁତ ଫ୍ରିରେ ବଡ଼ ବଡ଼ ଘଷି ହିଁ ମିଳେ। ତ ସେଇ ଘଷିକୁ ଆମେ ବାହାର କରିକିରି ସେଠି କ'ଣ କରୁ, ଗୌରୀ ହବନ କୁଣ୍ଡରେ ଦେଇଦେଲୁ। ଦେନ୍ ପୂଜା ସରିଗଲା। ଆମେ କେବେ ବି ଭାବି ହିଁ ନଥିଲୁ ଯେ ଏତେ ଭଲସେ ଏତେ କମ୍ ଟାଇମ୍ରେ ଦର୍ଶନ ହେଇଯିବ ବୋଲି। ଲାଷ୍ଟ ଟାଇମ୍ ମୁଁ ଦେଖେଇ ଦେଉଛି ବୁଲେଇକିରି। ଦେନ୍ ଏଣ୍ଟ୍ରି ଯେମିତି କରିଥିଲୁ, ଏକ୍ଜିଟ୍ ଯେଉଁ ପଟରେ କରିବେ, ସେଠି ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ଶନି ମନ୍ଦିରର ଗାର୍ଡ଼େନ୍। ଆଉ ଏଇଠି ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଟା ନବଗ୍ରହର ମନ୍ଦିର, ଯେଉଁଠିକି ପୁରା ନଅଟା ଗ୍ରହ ଅଛନ୍ତି। ଯେମିତିକି ଦେଖେଇ ଦେଉଛି, ଏଇଟା ମାର୍ସ, ମଙ୍ଗଳ ଗ୍ରହ, ଦେନ୍ ତାପରେ ଆସିବ ଆପଣଙ୍କର ରାହୁ। ଏମିତି ଚାରିପଟରେ ନଅଟା ଗ୍ରହ ଅଛନ୍ତି। ଆଉ ମଝିରେ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇଟା ହେଉଛନ୍ତି ସୂର୍ଯ୍ୟଙ୍କ ମନ୍ଦିର। ତ ଏଇଟା ଆପଣ ରାଉଣ୍ଡରେ ବୁଲି ବି ପାରିବେ, ଦେଖି ବି ପାରିବେ। ଯେମିତି ଶନି ଅଛନ୍ତି, ସେଟନ୍, ତ ସେମିତି ସବୁ ପଟରେ ଅଛନ୍ତି। ଏଠି ଯେମିତିକି ମାର୍ସ, ତ ସବୁ ଅଛନ୍ତି, ତ ଆପଣ ବୁଲିକି ଦେଖିପାରିବେ। ଦେନ୍ ଏଠି ଯେମିତିକି ଫଟୋ ନେବା ପାଇଁ କିଛି ଭଲ ସୁଟ୍ କଲା ଭଳିଆ ସ୍ପଟ୍ ହିଁ ସେଠି ରଖିଛନ୍ତି। ଦେନ୍ ଏଇଟା ପୁରା କମ୍ପ୍ଲିଟ୍ ଭ୍ୟୁ ଶନି ସିଙ୍ଗାପୁରର ମନ୍ଦିରର। ବହୁତ ବଢ଼ିଆ, ବହୁତ ଶାନ୍ତି ଲାଗିବ, ଆରାମ ଲାଗିବ ଆପଣଙ୍କୁ ବୁଲିବାରେ। ତ ଏଇଟା ହିଁ ଥିଲା ଆମର ବ୍ଲଗ୍। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ଦେନ୍ ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। Thank you, bye bye.